ନବମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମ ଭୌତିକ ବିଜ୍ଞାନ ବହିର ପ୍ରଥମ ବିଷୟ ହେଉଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତାର ଇଂରାଜୀ ଟର୍ମ କ'ଣ? ମ୍ୟାଟର ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ପଦାର୍ଥ କାହାକୁ କୁହାଯାଏ? ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟରେ ଗଢ଼ା ତାହାକୁ ପଦାର୍ଥ କୁହାଯାଏ ଏବଂ ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ଅଛି ଏବଂ ଆୟତନ ମଧ୍ୟ ଅଛି। ପ୍ରାଚୀନ ଭାରତୀୟମାନଙ୍କର ମତରେ ସମସ୍ତ ବସ୍ତୁ ପାଞ୍ଚଟି ମୂଳ ବସ୍ତୁକୁ ନେଇ ଗଠିତ। ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ସେଗୁଡ଼ିକ ହେଲା ବାପା ଓ ମା। ବା କହିଲେ ବାୟୁ, ପା କହିଲେ ପାଣି, ଓ କହିଲେ ଓଜ ଅର୍ଥାତ୍ ଅଗ୍ନି, ମା କହିଲେ ମାଟି ଓ ଆ କହିଲେ ଆକାଶ। ଅର୍ଥାତ୍ ଏହି ପଞ୍ଚତତ୍ତ୍ୱ ବାୟୁ, ପାଣି, ଅଗ୍ନି, ମାଟି ଓ ଆକାଶକୁ ନେଇ ଗଠିତ। ପଦାର୍ଥର ଭୌତିକ ପ୍ରକୃତି, ଫିଜିକାଲ ନେଚର ଅଫ୍ ମ୍ୟାଟର। ପଦାର୍ଥ କଣିକାମାନଙ୍କୁ ନେଇ ଗଠିତ ଏବଂ ପଦାର୍ଥର କଣିକା ଗୁଡ଼ିକ ବହୁତ ଛୋଟ। ଏହି ପଦାର୍ଥର କଣିକା ଗୁଡ଼ିକ ବହୁତ ଛୋଟକୁ ବୁଝିବା ପାଇଁ ଏକ ସରଳ ପରୀକ୍ଷଣ ନିଆଯାଇଛି। ଏଥିପାଇଁ ଆବଶ୍ୟକ ଉପକରଣ କ'ଣ? ନା ପୋଟାସିୟମ୍ ପରମାଙ୍ଗାନେଟ୍, ଯାହାର ରାସାୟନିକ ନାମ KMnO4 ଏବଂ ବିକର ଓ ଜଳ। ପ୍ରଥମେ ବିକରରେ କିଛି ଜଳ ନିଆଯାଉ ଓ ଏଥିରେ 2ରୁ 3ଟି ପୋଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ଦ୍ରବୀଭୂତ କରାଯାଉ। ତୁମେ କିଛି ସମୟ ପରେ ଦେଖିବ ଯେ ଏହି ଅଳ୍ପ ପରିମାଣର ସ୍ଫଟିକ ବହୁତ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରିଦେଇଛି। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପୋଟାସିୟମ୍ ପରମାଙ୍ଗାନେଟ୍ର ମାତ୍ର 2-3ଟି ସ୍ଫଟିକ ଅସଂଖ୍ୟ କ୍ଷୁଦ୍ର କଣିକାମାନଙ୍କୁ ରଙ୍ଗୀନ କରିଦେଇଛି, ଅର୍ଥାତ୍ ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଥାଏ। ପଦାର୍ଥର କଣିକା ଗୁଡ଼ିକର ଧର୍ମ ବା ବୈଶିଷ୍ଟ୍ୟ। ପଦାର୍ଥର କଣିକାମାନଙ୍କ ମଧ୍ୟରେ ଅସଂଖ୍ୟ ଫାଙ୍କା ସ୍ଥାନ ଥାଏ। ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି ଏବଂ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି।